ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଜଣେ ଚାଷୀ, ଆପଣ ଖରାଦିନେ ବର୍ଷାଦିନେ ଚାଷ କରୁଛନ୍ତି, ଆପଣଙ୍କୁ ବର୍ଷାଦିନେ ତ ବର୍ଷା ଜଳ ମିଳିଯାଉଛି ଆପଣ ଚାଷ କରିବା ପାଇଁ, କିନ୍ତୁ ଖରାଦିନେ ଆପଣଙ୍କୁ ଚାଷ କରିବା ପାଇଁ ବହୁତ ଜଳ ସମସ୍ୟା ହେଉଛି, ଆପଣ ଜଳ ସମସ୍ୟା ପାଇଁ ଠିକ୍ସେ ଖରାଦିନେ ଚାଷ କରିପାରୁନାହାନ୍ତି, କିମ୍ବା ବର୍ଷାଦିନେ ଆପଣ ଠିକ୍ସେ ପରିମାଣ ଜଳ ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାର ପୁଣି ଥରେ ବିଜୁ କୃଷକ ବିକାଶ ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଆପଣମାନେ କମ୍ ପଇସାରେ ନିଜ ଚାଷ ଜମିରେ ଡିପ୍ ବୋରୱେଲ୍ ବା ବୋରିଂ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଡିପ୍ ବୋରୱେଲ୍ ପାଇଁ ଅନଲାଇନ୍ ଆବେଦନ କରିବେ, କ'ଣ ସବୁ ଆପଣ ଡକ୍ୟୁମେଣ୍ଟ ଲାଗୁଛି, ଆପଣ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ଭେ ମଧ୍ୟ ଦେଖିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିବେ, ଓପନ୍ କଲାପରେ ଏଠି ଆପଣ ଗୁଗୁଲ୍ରେ ସର୍ଚ୍ଚ କରିବେ ଓ ଏଲ୍ ଆଇ ସି, ଆପଣ ଦେଖିପାରୁଥିବେ, ସର୍ଚ୍ଚ କରିବେ ଓ ଏଲ୍ ଆଇ ସି। ଏଠି ଆପଣ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି www.odishalift.co.in, ଆପଣ କ୍ଲିକ୍ କରିବେ, ଫାଷ୍ଟ ୱେବସାଇଟ୍ ହେଉଛି, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏଠି ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ ଏଠି ଆପଣ ଦେଖି ଆସିଯାଉଛି ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର, ଆପଣ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖି ଆସିଯାଉଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଗଭୀର ନଳକୂପ ଅଗଭୀର ନଳକୂପ, ଆପଣ ଯେଉଁ ନଳକୂପ ବସାଇ ଯାଉଛନ୍ତି ଆପଣ କ୍ଲିକ୍ କରିବେ। ମୁଁ ଏଠି ଗଭୀର ନଳକୂପ ବା ଡିପ୍ ବୋରୱେଲ୍ କ୍ଲିକ୍ କରୁଛି, ଆପଣ ଆପଣ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଲେଖା ଅଛି ଓଡ଼ିଶା ଉଠା ଜଳସେଚନ ନିଗମ ଆପ୍ଲିକେସନ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ 2021 ବେନିଫିସିଆର ଜେନେରାଲ କାଟାଗୋରୀ 20,000, ଯେଉଁମାନେ ବି ଜେନେରାଲ କାଟାଗୋରୀ ଅଛନ୍ତି ସେମାନେ ମାତ୍ର 20,000 ଦେଇକରି ସେମାନେ ନିଜ ଜମିରେ ଡିପ୍ ବୋରୱେଲ୍ ବସାଇ ପାରିବେ। ଆଉ ଯେଉଁମାନେ ଏସ୍ସି ଏସ୍ଟି ବିପିଏଲ୍ କାଟାଗୋରୀରେ ସେମାନେ 10,000 ଦେଇକରି ବୋରିଂ ବସାଇ ପାରିବେ ବା ଡିପ୍ ବୋରୱେଲ୍ ବସାଇ ପାରିବେ। ଫ୍ରେଣ୍ଡସ୍, ଆପଣ ସବୁ ଫର୍ମରେ କ'ଣ ସବୁ ଫିଲ୍ଅପ୍ କରି ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିବେ ପ୍ରଥମେ ଫାର୍ମର ନେମ୍ ବା ଚାଷୀଙ୍କ ନାମ, ଏଠି ଆପଣ ଚାଷୀଙ୍କ ନାମ ଦେବେ, ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଏଠି ଆମେ ଦେଖି ଆସିଯାଉଛି ଆପଣଙ୍କ ଆଡ୍ରେସ୍ ବା ଯୋଗାଯୋଗ ଠିକଣା, ଏଠି ଆପଣ ଫୁଲ୍ ଆଡ୍ରେସ୍ ଦେବେ, ଯେମିତି ଆପଣଙ୍କ ଭିଲେଜ୍, ଆପଣ ଡିଷ୍ଟ୍ରିକ୍ଟ, ପଞ୍ଚାୟତ, ବ୍ଲକ୍, ପୋଷ୍ଟ ନେମ୍। ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କରିବା କିଛି ଅସୁବିଧା ହେବନି, କାହିଁକିନା ଏଠି ଓଡ଼ିଆ ଲେଖା ହେଇଛି, ଆପଣ ଡିଟେଲ୍ସ ପଢ଼ିକରି ଫିଲ୍ଅପ୍ କରିପାରିବେ। ଏଠି ଆପଣ ନେକ୍ସଟ୍ ଦେଖି ଆସିଯାଉଛି କାଟାଗୋରୀ ଅଫ୍ ଫାର୍ମର, ମାନେ ହିତାଧିକାରୀ କେଉଁ ଶ୍ରେଣୀର ବର୍ଗର, ଆପଣ କେଉଁ ବର୍ଗରେ ଯାଉଛନ୍ତି ବା କେଉଁ କାଟାଗୋରୀରେ, ଆପଣ ଏସ୍ସି ଯାଉଛନ୍ତି ବା ହରିଜନ, ଏସ୍ଟି ଯାଉଛନ୍ତି ଆଦିବାସୀ, କିମ୍ବା ଜେନେରାଲ ବା ସାଧାରଣ ବର୍ଗ, ଆପଣ ଚୁଜ୍ କରିନେବେ ଆପଣ ଯେଉଁ କାଟାଗୋରୀ ଆପଣ ତା'ପରେ ଠିକ୍ ସେ ନେଇଦେବେ। ଦେଲା ପରେ ଏଠି ଆପଣ ନେକ୍ସଟ୍ ଦେଖିଆସିବେ ବିପିଏଲ୍ କାଟାଗୋରୀ, ଯଦି ଆପଣଙ୍କର ବିପିଏଲ୍ ଅନ୍ତର୍ଗତ ଅଛନ୍ତି ତାହେଲେ ଆପଣ ଚାହିଁଲେ ବିପିଏଲ୍ ନମ୍ବର ଦେବେ, ଏଠି ବିପିଏଲ୍ ନେମ୍ ଦେବେ, ଠିକ୍ ଅଛି। ଏଠି ନେକ୍ସଟ୍ ହେଉଛି ଜଳ ଉତ୍ସ ନାମ ଭୂତଳ ଜଳ, ଏଠି ଆପଣ ଦେଖି ଆସିଯାଉଛି ସୋଲାର ପମ୍ପ ବା ସୌରଚାଳିତ ମଟର କିମ୍ବା ଇଲେକ୍ଟ୍ରି ପମ୍ପ ବା ବିଦ୍ୟୁତ୍ ମଟର, ଯଦି ଆପଣଙ୍କର ଗାଁରେ ଇଲେକ୍ଟ୍ରି ଅଛି ଆପଣ ଚାହିଁଲେ ଇଲେକ୍ଟ୍ରି ମଟର ନେଇପାରିବେ, ଯଦି ଆପଣ ଗାଁରେ କୌଣସି ଇଲେକ୍ଟ୍ରି ସୁବିଧା ନାହିଁ ଆପଣ ସେ ସୋଲାର ପମ୍ପ ନେଇପାରିବେ, ଆପଣ ଯେଉଁଟା ଆବଶ୍ୟକ ଅଛି ଆପଣ ତା'ପରେ ଠିକ୍ ଚିହ୍ନ କରିବେ। ନେକ୍ସଟ୍ ହେଉଛି ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ପ୍ଲଟ୍ ଏବଂ ଖାତା ନମ୍ବର, ଆପଣ ଯେଉଁ ଜମିରେ ଡିପ୍ ବୋରୱେଲ୍ ଲଗାଇବାକୁ ଯାଉଛନ୍ତି ସେ ଜମିର ପ୍ଲଟ୍ ନମ୍ବର ଦେବେ ପ୍ଲସ୍ ଜମିର ଖାତା ନମ୍ବର ଦେବେ, ଠିକ୍ ଅଛି। ନେକ୍ସଟ୍ ହେଉଛି ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ, ଆପଣ ଯେଉଁ ଜମିରେ ଡିପ୍ ବୋରୱେଲ୍ ଲଗାଇ ଯାଉଛନ୍ତି ଆପଣ ଜମିର ବିବରଣୀ ଦେବେ, ଯେମିତି ଫାର୍ଷ୍ଟ ଆପଣ ଫାର୍ମର୍ସ ନେମ୍ ଦେବେ, ଭିଲେଜ୍ ନେମ୍ ଦେବେ, ଜିଲ୍ଲା ନେମ୍ ଦେବେ, ଗ୍ରାମ ପଞ୍ଚାୟତ ନେମ୍ ଦେବେ, ବ୍ଲକ୍ ନେମ୍ ଦେବେ, ପୋଷ୍ଟ ଅଫିସ୍ ନେମ୍ ଦେବେ, ଖାତା ନମ୍ବର, ଆପଣ ଯେଉଁ ଜମିରେ ଡିପ୍ ବୋରୱେଲ୍ ଲଗାଇବେ ସେ ଖାତା ନମ୍ବର ଦେବେ ପ୍ଲସ୍ ପ୍ଲଟ୍ ନମ୍ବର ଦେବେ, ଠିକ୍ ଅଛି। ଆପଣ ଜମିର ପରିମାଣ, ସେ ଜମିର କେତେ ଏକର ବା କେତେ ଏରିଆ ଅଛି ଆପଣ ଡିଟେଲ୍ସ ଲେଖିବେ। ନେକ୍ସଟ୍ ହେଉଛି ଆପଣଙ୍କର ଆଧାର ନମ୍ବର ଦେବେ, ଠିକ୍ ଅଛି। ନେକ୍ସଟ୍ ଆପଣଙ୍କର ଯେଉଁ ଜେଣ୍ଡର ବା ଜେଣ୍ଡର ଚୁଜ୍ କରିନେବେ, ଆପଣ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଆପଣ ଯେଉଁ ଜେଣ୍ଡର ଚୁଜ୍ କରିନେବେ, ଠିକ୍ ଅଛି। ଆପଣ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏଠି ଆପଣ ଆସିଯାଉଛି ସବମିଟ୍, ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣ ଯେମିତି ସବମିଟ୍ରେ କ୍ଲିକ୍ କରିବେ ଆପଣଙ୍କୁ ଫାର୍ମର୍ସ ରେଜିଷ୍ଟ୍ରେସନ ରିସିପ୍ଟ ମିଳିଯିବ। ଆପଣ ଦେଖିବେ ନେକ୍ସଟ୍ ଆସିଯାଉଛି ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଏହି ଦସ୍ତାବିଜ ସହିତ ନିମ୍ନଲିଖିତ କାଗଜପତ୍ରର ଅବିକଳ ନକଲ ସଂଲଗ୍ନ କରାଗଲା, ଏଠି ଆପଣ ଦେଖିପାରିବେ ଆପଣ ସବୁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏକ ହେଉଛି ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା, ସେକେଣ୍ଡ ହେଉଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମିର ପଟ୍ଟା, ନିର୍ଦ୍ଧାରିତ ବ୍ୟାଙ୍କରେ ଦାଖଲ କରିଥିବା
ହିତାଧିକାରୀଙ୍କ ଅନୁସାରେ ରସିଦ ଆପଣ ଯେଉଁ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବେ ତାହା ରସିଦ ଦେବେ। ଆୟକଟରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତିନାମା, ଯଦି ଆପଣଙ୍କର ଏକ ଏକର ଜମି କମ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ଏରିଆ ପାଖରେ, ଆପଣ ଜମି ପାଖରେ ଯାହାର ବି ଜମି ଅଛି ସେମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡିପ୍ ବୋରୱେଲ୍ରେ ଆପଣଙ୍କ ଜଳ ନେବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ସେମାନଙ୍କର ଜମି ବା ଗୋଟିଏ ଆଫିଡେଭିଟ୍ ଫର୍ମ କରିକି ଆପଣ ବି ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁମାନଙ୍କୁ ଆପଣ ଜଳ ଯୋଗାଇ ଦେବେ। ନେକ୍ସଟ ହେଉଛି BPL ପତ୍ରିକା ଜାତିଗତ ପ୍ରମାଣପତ୍ର କେବଳ ହରିଜନ ଆଦିବାସୀ ବର୍ଗ ପାଇଁ, ଯେଉଁମାନେ ହରିଜନ କିମ୍ବା ଆଦିବାସୀ ଅଛନ୍ତି ସେମାନେ ଜାତିଗତ ପ୍ରମାଣ ଦେବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କ ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ଆଧାର ପରିଚୟ ପତ୍ର, ଏ ରିସିପ୍ଟ ସହିତ ଆପଣ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି ଆପଣ ସେସବୁ ଡକ୍ୟୁମେଣ୍ଟ ବାହାର କରିନେବେ। ଡକ୍ୟୁମେଣ୍ଟ ପ୍ରିଣ୍ଟଆଉଟ୍କୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଡିଭିଜନ୍ ଥିବା ସବ୍ ଡିଭିଜନ୍ ଥିବା ଆପଣଙ୍କର ଲିଫ୍ଟ ଅଫିସରେ ରିପୋର୍ଟ କରିବାକୁ ପଡ଼ିବ। ରିପୋର୍ଟ କଲା ପରେ ଆପଣ ବୋରିଂର ସୁବିଧା ପାଇପାରିବେ, ଡିପ୍ ବୋରରେ ଆପଣଙ୍କ ଜମିରେ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଡିପ୍ ବୋରର ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡ ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଟେକ୍ କେୟାର ଆଣ୍ଡ ଗୁଡ଼ ବାଏ।